ସାଙ୍ଗମାନେ ଆପଣମାନେ କ'ଣ ଜାଣିଛନ୍ତି ପଞ୍ଚମୁଖୀ ହନୁମାନଜୀଙ୍କର ରହସ୍ୟ? ଜୟ ଶ୍ରୀରାମ। ଆଜି ଆପଣମାନଙ୍କୁ ପଞ୍ଚମୁଖୀ ହନୁମାନଜୀଙ୍କର ରହସ୍ୟ ଏବଂ ତାଙ୍କର ମହତ୍ତ୍ୱ ବିଷୟରେ କହିବି। ଶାସ୍ତ୍ରରେ ଲେଖାଯାଇଛି କି ଅହିରାବଣ ବଧ ପାଇଁ ହନୁମାନଜୀ ପଞ୍ଚମୁଖୀ ଅବତାର ନେଇଥିଲେ। ପାଞ୍ଚମୁଖ ପାଞ୍ଚ ଦିଗରୁ ଭକ୍ତମାନଙ୍କୁ ରକ୍ଷା କରି ହନୁମାନଜୀଙ୍କର ପ୍ରତ୍ୟେକଟି ମୁଖର ଏକ ଏକ ବିଶେଷ ମହତ୍ତ୍ୱ ଅଛି। ଏହି ପଞ୍ଚମୁଖୀ ରୂପକୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ଶତ୍ରୁମାନେ ପରାସ୍ତ ହୋଇଥାନ୍ତି ଏବଂ ଭୂତ ପ୍ରେତ ପିଶାଚ ମାନଙ୍କ ଠାରୁ ଭୟ ରୁହେନି ଏବଂ ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ପଞ୍ଚମୁଖୀ ହନୁମାନଜୀଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଆପଣମାନଙ୍କ ଘର ଭିତରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଏବଂ କୌଣସି ପ୍ରକାର ତାନ୍ତ୍ରିକ କ୍ରିୟା ଆପଣଙ୍କ ଘର ଉପରେ କିଛି କାମ କରିବ ନାହିଁ। ପଞ୍ଚମୁଖୀ ହନୁମାନଜୀଙ୍କର ପାଞ୍ଚଟି ମୁଖ ଭିନ୍ନ ଭିନ୍ନ ଦିଗକୁ ଏବଂ ଶକ୍ତିକୁ ସୂଚାଏ। ହନୁମାନଜୀଙ୍କର ପୂର୍ବ ଦିଗସ୍ଥ ମୁଖ ସମସ୍ତ ପାପ ଦୂରକାରୀ ମାନସିକ ଏବଂ ପବିତ୍ରତା ପ୍ରଦାନ କରିଥାନ୍ତି। ନରସିଂହ ରୂପ ଦକ୍ଷିଣ ଦିଗକୁ ସୂଚାଏ ଏବଂ ଶତ୍ରୁମାନଙ୍କୁ ବିନାଶ କରିଥାଏ। ଗରୁଡ଼ ରୂପ ପଶ୍ଚିମ ଦିଗର ପ୍ରତୀକ, ଯାହାକି ନକାରାତ୍ମକ ଶକ୍ତି ଏବଂ ଭୟରୁ ରକ୍ଷା କରିଥାନ୍ତି। ଏବଂ ବରାହ ମୁଖ ଉତ୍ତର ଦିଗର ରକ୍ଷକ ଏବଂ ହୟଗ୍ରୀବ ମୁଖ ଊର୍ଦ୍ଧ୍ୱଗାମୀ, ଯାହା ଜ୍ଞାନ ଏବଂ ବୁଦ୍ଧିର ପ୍ରତୀକ। ଏହି ପାଞ୍ଚଟି ମୁଖ ହନୁମାନଜୀଙ୍କର ସର୍ବବ୍ୟାପୀ ଶକ୍ତିକୁ ଦର୍ଶାନ୍ତି। ପଞ୍ଚମୁଖୀ ହନୁମାନଜୀଙ୍କର ଏହି ଶକ୍ତିଶାଳୀ ରୂପ ବିଷୟରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।